ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କଲେ ଗୋଳାମୁଣ୍ଡା ସରପଞ୍ଚ। ଗୋଳାମୁଣ୍ଡାର ନବନିର୍ବାଚିତ ସରପଞ୍ଚଙ୍କ ଅଭିନବ ପ୍ରୟାସ। ଗାଁ ଗାଁକୁ ନେଇ ପିଡିଏସ୍ ଚାଉଳ ପ୍ରଦାନ କରିଥିବା ଖବର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ପଞ୍ଚାୟତର କଥା। ଗୋଳାମୁଣ୍ଡା ପଞ୍ଚାୟତର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ପୁରୁଷୋତ୍ତମ ରାଉତ ନିଜର ନିର୍ବାଚନୀ ପ୍ରଚାରରେ ଗାଁ ଗାଁକୁ ଯାଇ ପିଡିଏସ୍ ଚାଉଳ ବଣ୍ଟନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହା ଆଜି ଗୋଳାମୁଣ୍ଡା ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ ସିନାମଲ ଗ୍ରାମରେ ସରପଞ୍ଚ ପ୍ରଥମ ଥର ପାଇଁ ପିଡିଏସ୍ ଚାଉଳ ବଣ୍ଟନ କରି ନିଜର ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟରେ ପରିଣତ କରିଥିବା ଦେଖିବାକୁ ମିଳିଛି। ଏଭଳି କାର୍ଯ୍ୟକ୍ରମ ଯୋଗୁଁ ଶ୍ରୀ ରାଉତ ଅଞ୍ଚଳରେ ପ୍ରଶଂସାର ପାତ୍ର ସାଜିଛନ୍ତି ଏବଂ ପଞ୍ଚାୟତବାସୀ ଭୁରି ଭୁରି ପ୍ରଶଂସା କରୁଛନ୍ତି। ମୋ ନାଁ ପୁରୁଷୋତ୍ତମ ରାଉତ, ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ। ତ ଆଜି ସିନାମାଲ ଗାଁ ଆମେ ଆପଣଙ୍କୁ ଦେଖିନୁ, ଆପଣ କାଣ ଏଇ କାର୍ଯ୍ୟକ୍ରମ କରିଛନ୍? ଆଜି ମୁଇଁ ରାସନ ବାଣ୍ଟୁଛେ ପଞ୍ଚାୟତରେ, ଯେନ୍ ଆମର ପିଡିଏସ୍ ଚାଉଳ ଦେଉଛନ୍, ସିନାମାଲ ଗାଁକେ ଆଣିଛେ ଚାଉଳ ଦେବା ପାଇଁ। ତ ପ୍ରଥମରେ ପବ୍ଲିକକେ ପ୍ରତିଶ୍ରୁତି ଦେଇଥିଲେ କେ ମୁଇଁ ନିର୍ବାଚନରେ ବିଜୟ ଲାଭ କଲା ପରେ ମୁଇଁ ଘର ଘରକେ ଯାଇକିନା ମୁଇଁ ପିଡିଏସ୍ ଚାଉଳଟା ସାହାଯ୍ୟ କରିବି ବୋଲିକରି। ଆଜ୍ଞା, ଆମର ଗୋଲାମୁଣ୍ଡା ପଞ୍ଚାୟତରୁ ଗ୍ରାମ ପଞ୍ଚାୟତରୁ ବହୁତ ଗାଁ ମାନେ ବହୁତ ଦୂର ଦୂରରେ ଅଛେ, କେନ୍ଟା 7 କିଲୋମିଟର, କେନ୍ଟା 8 କିଲୋମିଟର, କେନ୍ଟା 5 କିଲୋମିଟର। ମୁଇଁ ପ୍ରତି ଗାଁ ଲୋକେ ପ୍ରତିଶ୍ରୁତି ଦେଇଥିଲି ସାର୍, ସବୁ ଗାଁକେ ସବୁ ଦୁଆରକେ ନେଇକରି ସବକର ଘରେ ଚାଉଳ ଦେବି ବୋଲିକରି ଆଜି ମୁଇଁ ମୋର ସିନାମାଲ ଗାଁରୁ ଆରମ୍ଭ କରୁଛେ ପିଡିଏସ୍ ଚାଉଳ ବଣ୍ଟନ। ଆଜି ଗୋଲାମୁଣ୍ଡା ପଞ୍ଚାୟତ ସିନାମାଲ ଗ୍ରାମରେ ଯେଉଁଟାକି ନବନିର୍ବାଚିତ ପୁରୁଷୋତ୍ତମ ରାଉତ ସରପଞ୍ଚ ପବ୍ଲିକକୁ ଯେଉଁଟାକି ପ୍ରତୀକ୍ଷା ଦେଇଥିଲେ ଯେ କି ମୁଇଁ ଖରା ତରା ବର୍ଷା ଶୀତରେ ଗାଁ ଗାଁକେ ଯାଇକିନା ପିଡିଏସ୍ ଚାଉଳ ଦେବି ବୋଲି, ଆଉ ଆଜି ପ୍ରଥମ କରି କାର୍ଯ୍ୟକ୍ରମ ସେ କରି ଆସିଛନ୍। ଏଣୁ ଆମର ଏଇ ଅଞ୍ଚଳର ସମସ୍ତେ ପବ୍ଲିକ ଜନସାଧାରଣ ଖୁସିରେ ଅଛନ୍, ଏଭଳିଆ ସରପଞ୍ଚ ପାଇକିନା ଯେନ୍ଟାକି ଗରିବ ଦୁଃଖୀମାନଙ୍କର ସାହାଯ୍ୟ ପାଇପାରିଲେ, ଆର୍ ତାପରେ ଯେନ୍ମାନେ କି ବୁଢ଼ା ବୁଢ଼ୀ ମାନେ ଅଛନ୍, ଅସୁବିଧା ସୁବିଧାର ଲୋକମାନେ ଅଛନ୍, ସେମାନେ ଆଜି ସେମାନେ 2 କିଲୋମିଟର କାହିଁ ଯେ ଗୋଲାମୁଣ୍ଡା ଯିବେ, ଆଉ ଏଇ ଜାଗାରେ ଯେନ୍ ଦେଇଛନ୍ ତାଙ୍କୁ ଆମେ ଧନ୍ୟବାଦ ଦଉଛୁ ଆମର ଏକେନ୍ ତରଫରୁ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମ ସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ।